କୋରାପୁଟ ଜିଲ୍ଲାରେ ଆଜି 45 ଜଣ ସଂକ୍ରମିତ ବା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ 32, ଫିମେଲ 13। କେସେସ ଇନ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରେ 4 ଜଣ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ 27 ଜଣ ଅଛନ୍ତି ଏବଂ ଡାଇରେକ୍ଟ କଣ୍ଟାକ୍ଟ ଅଫ୍ ପ୍ରିଭିୟସ୍ ଯେଉଁ ପଜିଟିଭ କେସ୍ ସିଏ ହେଉଛନ୍ତି 14 ଜଣ। ଟ୍ରାଭେଲ ହିଷ୍ଟ୍ରି ଏମିତିକା ଅଛି, ଜଣେ ୟୁଏସ୍ଏ ରିଟର୍ଣ୍ଣି, 5 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 2 ଜଣ ତେଲେଙ୍ଗାନା ରିଟର୍ଣ୍ଣି, 2 ଜଣ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଜଣେ ନ୍ୟୁଦିଲ୍ଲୀ ରିଟର୍ଣ୍ଣି, ଜଣେ ପଞ୍ଜାବ ରିଟର୍ଣ୍ଣି, ଜଣେ କର୍ଣ୍ଣାଟକ ରିଟର୍ଣ୍ଣି ଏବଂ 2 ଜଣ ମହାରାଷ୍ଟ୍ର ରିଟର୍ଣ୍ଣି। 16 ଜଣ ଗଞ୍ଜାମ ରିଟର୍ଣ୍ଣି ଅଛନ୍ତି ଆ ଭିତରେ ଏବଂ 14 ଜଣ କଣ୍ଟାକ୍ଟ ଅଫ୍ ପଜିଟିଭ କେସ୍ ରହିଛି। ଆଉଟସାଇଡ୍ ଷ୍ଟେଟ୍ ରିଟର୍ଣ୍ଣି ସମୁଦାୟ 15 ଜଣ, ଗଞ୍ଜାମ ରିଟର୍ଣ୍ଣି 16 ଜଣ ଏବଂ କଣ୍ଟାକ୍ଟ ଅଫ୍ ପଜିଟିଭ କେସ୍ 14 ଜଣ। ଏହିଭଳି ଟୋଟାଲ 45 କେସ୍ ରହିଛି। ତା ଭିତରୁ ଆମର 12 କେସ୍ ହେଉଛି କୋରାପୁଟ ମ୍ୟୁନିସିପାଲିଟିର, 3 କେସ୍ ଡିଏମ୍କେ କଲୋନୀ ଫାୟାର ଷ୍ଟେସନ ଯେଉଁଟାକି କଣ୍ଟେନମେଣ୍ଟରେ ଅଛି, 3 କେସ୍ ଟିକରା ସାହିର, 2 କେସ୍ ପଲିଗୁଡ଼ା ରଙ୍ଗାବଲି କୁମ୍ଭାର, 2 କେସ୍ ପୁଲିସ କ୍ଲବ ପୁଲିସ ପର୍ସନେଲ ଯେଉଁଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି, 1 କେସ୍ ଓଏମ୍ପି ଲାଇନ୍ ଓଏସ୍ଏଫ୍ ପର୍ସନେଲ, 1 କେସ୍ ଗୌତମ ନଗର ଲାଷ୍ଟ ଲେନ୍। ସିମିଲାରଲି ସୁନାବେଡ଼ା ମ୍ୟୁନିସିପାଲିଟିର 6 କେସ୍ ରହିଛି, 1 କେସ୍ ଟିଏମ୍ସି କଲ୍ୟାଣ ମଣ୍ଡପ ସୁନାବେଡ଼ା, 4 କେସ୍ ଏଇଏଫ୍ କଲୋନୀ ସୁନାବେଡ଼ା ଗଞ୍ଜାମ ରିଟର୍ଣ୍ଣି ରହିଛନ୍ତି, 1 କେସ୍ ଇନ୍ଦିରାନଗର ସେମିଳିଗୁଡ଼ା କର୍ଣ୍ଣାଟକ ରିଟର୍ଣ୍ଣି। ସିମିଲାରଲି 8 କେସ୍ ସେମିଳିଗୁଡ଼ା ବ୍ଲକ ଏରିଆର, 7 କେସ୍ ରହିଛି ସତସଙ୍ଗ ଭେଜାପୁଟ ଯେଉଁଟାକି କଣ୍ଟେନମେଣ୍ଟରେ ରହିଛି, 1 କେସ୍ କୁନ୍ଦୁଲି ହେଲ୍ଥ ପର୍ସନେଲ, 2 କେସ୍ କୋରାପୁଟ ବ୍ଲକ ଏରିଆର, 1 କେସ୍ ହେଉଛି ଟିଏମ୍ସି ଯିଏକି ସିଆଇଏସ୍ଏଫ୍ ଦାମନଯୋଡ଼ି ଅଲରେଡି କଣ୍ଟେନମେଣ୍ଟରେ ରହିଛି, ଆଉ 1 କେସ୍ ସେକ୍ଟର 2 ନାଲକୋ ଦାମନଯୋଡ଼ି, 1 କେସ୍ ଟିଏମ୍ସି ପଟାଙ୍ଗି ବ୍ଲକର, 1 କେସ୍ ଖଜୁରୀପୁଟ ଭିଲେଜ ଆଉ ଟିଏମ୍ସି କାକିରିଗୁମା ଲକ୍ଷ୍ମୀପୁର ବ୍ଲକର ଗଡ଼ଗୁଡ଼ା ଜିପି, 13 କେସ୍ ଜୟପୁର ମ୍ୟୁନିସିପାଲିଟିର ରହିଛି, 4 କେସ୍ ସୌରାସାହି, 2 କେସ୍ ପେଡାଲ ଷ୍ଟ୍ରିଟ, 2 କେସ୍ ସୂର୍ଯ୍ୟମହଲ, 1 କେସ୍ ଜୟନଗର ଯେଉଁଟାକି କଣ୍ଟେନମେଣ୍ଟ ରହିଛି, 1 କେସ୍ ପୋଇବେଡ଼ା ଉପର ସାହି, 1 କେସ୍ ଦୋଳମଣ୍ଡପ ସାହି, 1 କେସ୍ ହନାଗୁଡ଼ା ଆଉ 1 କେସ୍ ଭୂପତି ସାହି, ଆଉ 1 କେସ୍ ଶସାହାଣ୍ଡି ଅଛି ବରିଗାଁ ବ୍ଲକର ଯେଉଁଟାକି କଣ୍ଟେନମେଣ୍ଟ ଏରିଆ, ଆଉ 1 କେସ୍ ବୈପାରିଗୁଡ଼ା ବ୍ଲକ ପୋଲିସ ପର୍ସନେଲ ଯେଉଁଟାକି କଣ୍ଟେନମେଣ୍ଟ ରହିଛନ୍ତି ବ୍ଲକରେ। ଏହିଭଳି ସମୁଦାୟ ୟା ଭିତରେ 4 ଜଣ ପୋଲିସ ପର୍ସନେଲ ଅଛନ୍ତି ଏବଂ ଜଣେ ହେଲ୍ଥ ପର୍ସନେଲ ଅଛନ୍ତି। ଆମେ ସବୁର କଣ୍ଟେନମେଣ୍ଟ ଯେଉଁଗୁଡ଼ିକ ନୂଆ କଣ୍ଟେନମେଣ୍ଟ ସେଗୁଡ଼ିକ ସବୁ 5 ଡେଜ୍ ଡ୍ୟୁରେସନ୍ ରହିବ, ଆଜି ସନ୍ଧ୍ୟା 6 ଆଗାମୀ 5 ଦିନ ପର୍ଯ୍ୟନ୍ତ, ଏବଂ ଅଲରେଡି ଯେଉଁଟା କଣ୍ଟେନମେଣ୍ଟ ରହିଛି ସେ ତାର ଟାଇମ୍ ଏକ୍ସଟେନ୍ସନ୍ କରାଯିବ। ସମ୍ପୂର୍ଣ୍ଣ ଡାଇରେକ୍ଟ କଣ୍ଟାକ୍ଟ କେସ୍, ହାଇରିସ୍କ କଣ୍ଟାକ୍ଟ କେସ୍, ସିମ୍ପ୍ଟୋମାଟିକ୍ କେସ୍ ତାର ସ୍ୱାବ୍ କଲେକ୍ସନ୍ ହେଇ ରେଜଲ୍ଟ ଡିକ୍ଲେୟାର ହେଲା ପର୍ଯ୍ୟନ୍ତ ସେଗୁଡ଼ିକ ସବୁ କଣ୍ଟେନମେଣ୍ଟରେ ରହିବ। ଏଥିରେ ବେଶୀ ଆମେ ଯାହା ଦେଖିଲୁ ଯେ ଏଥିରେ ରିଟର୍ଣ୍ଣି ସବୁ ଆଉଟସାଇଡ୍ ରିଟର୍ଣ୍ଣି ବହୁତ ରହିଛନ୍ତି ଏବଂ ଆଜି ଅଳ୍ପ 14 କେସ୍ ରହିଛି ତାଙ୍କର ଡାଇରେକ୍ଟ ପଜିଟିଭ କେସ୍ ନା ପ୍ରିଭିୟସ୍ଲି ପଜିଟିଭ କେସ୍ଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସି ସେଗୁଡ଼ିକ ରହିଛନ୍ତି, ଯେ ଏଥିରେ ମାନେ ବେଶୀ ଆଶଙ୍କିତ ହେବାର ନାହିଁ। କାହିଁକି ଆମେ ଅଲରେଡି ଏଇ ଯେଉଁ ସ୍ୱାବ ଗୁଡ଼ିକ ଆସିଛି ଟେଷ୍ଟ ରେଜଲ୍ଟ, ଏଗୁଡ଼ିକ ସବୁ ମାନେ ଆଗରୁ ଯେଉଁ ସ୍ୱାବ କଲେକ୍ଟ ହେଇଥିଲା ସେଇ ସ୍ୱାବର ରିପୋର୍ଟ, ତେଣୁ ତାପରେ ଆମେ ଯେଉଁ ହଟ୍ସ୍ପଟ୍ ଡିଷ୍ଟ୍ରିକ୍ଟ ଗୁଡ଼ିକରୁ ଯେଉଁମାନେ ଫେରିବେ ତାକୁ କ୍ୱାରେଣ୍ଟାଇନ୍ରେ ରଖିବାର ବନ୍ଦୋବସ୍ତ କରିଛୁ। ତେଣୁ ବର୍ତ୍ତମାନ ଆଉ ସେଭଳି ଏଇ ଯେଉଁ ପୂର୍ବରୁ ଯେଉଁ ସ୍ୱାବ କଲେକ୍ସନ୍ ହେଇଥିଲା ସେହିଭଳି ଏଇ ଯେଉଁ ରିଟର୍ଣ୍ଣିଂ କେସ୍ ଗୁଡ଼ିକ ଆସ୍ତେ ଆସ୍ତେ କମିଯିବ। ତେଣୁ ସମସ୍ତେ ସାମାଜିକ ଦୂରତ୍ୱ ଏବଂ ମାସ୍କ ୱେୟରିଂ ଏବଂ ସାନିଟାଇଜେସନ୍ ଏସବୁଥିରେ ସମ୍ପୂର୍ଣ୍ଣ ପାଳନ କରନ୍ତୁ ଏବଂ ନିଶ୍ଚିତ ଭାବରେ ସୁରକ୍ଷିତ ରୁହନ୍ତୁ।